ଖାଇଗଲେ ଗରିବଙ୍କ ଚାଉଳ। ଗରିବଙ୍କ ପାଇଁ ସରକାର ଚାଉଳ ଦେଉଥିବା ବେଳେ କିନ୍ତୁ କିଛି ଅସାଧୁ ବ୍ୟକ୍ତି ଏଥିରେ ଅନିୟମିତତା କରୁଥିବା ଅଭିଯୋଗ ହୋଇଛି। ଏନେଇ ଚାଉଳ ବଣ୍ଟନ କେନ୍ଦ୍ରରେ ଖାଉଟି ହୋହାଲା ବି କରିଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ଭଣ୍ଡାରିଆଠାରେ। ଏହି ପଞ୍ଚାୟତର ମୈତ୍ରୀ ନାମକ ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଖାଉଟିମାନଙ୍କୁ ଚାଉଳ ବଣ୍ଟନ ଦାୟିତ୍ୱ ନେଇଛି। ଖାଉଟିଙ୍କ ମାସିକିଆ କୋଟାର ଚାଉଳ ନ ଦେଇ କେବଳ ମାଗଣା ଚାଉଳ ଦେଇ ମାସିକିଆ ଚାଉଳକୁ ଖାତାରେ ପକାଇ ଦେଉଥିବା ଖାଉଟି ଅଭିଯୋଗ କରିଛନ୍ତି। ଏହାକୁ ନେଇ ଖାଉଟିମାନେ ଖାତା ଯାଞ୍ଚ କରିବାରୁ ହେରଫେର ହୋଇଥିବା ଜଣାପଡ଼ିଥିଲା। ଏଭଳି ଠକେଇକୁ ନେଇ ଲୋକମାନେ ଖାଉଟି କେନ୍ଦ୍ର ଆଗରେ ଅସନ୍ତୋଷ ଜାହିର କରିଥିଲେ। ଚାଉଳ ଖାତାରେ ପକାଇଛନ୍ତି, ଲୋକ ଚାଉଳ ପାଇନାହାନ୍ତି। ଏହାର କାରଣ କ'ଣ? 60-70 or 80 ଲୋକଙ୍କ ଖାତାରେ ପଡ଼ିଛି, ଆହୁରି କେତେ ଲୋକଙ୍କର ପଡ଼ିଥିବ ସାଧାରଣ ଗରିବ ଲୋକ ଜାଣିନାହାନ୍ତି। ଏଭଳି କରିବାର କାରଣଟା କ'ଣ? ସେଥିପାଇଁ ଏସବୁର ତଦନ୍ତ ପାଇଁ ଆପଣ ନିଜ ସରକାରକୁ ଜଣାନ୍ତୁ। କିନ୍ତୁ ସାଧାରଣ ଲୋକ ଯେଉଁ ଚାଉଳ ନେଉଛନ୍ତି, ଅସୁବିଧା ଅସୁବିଧା ବେଳେ ଆସିକି ଏଠି ପଚାରିଲା ବେଳେ ଏମାନେ କହୁଛନ୍ତି ଆମେ କିଛି କହିପାରିବୁନି, ତୁମେ ବ୍ଲକ୍ ଚାଲିଯାଅ। ଯେକି ସାର୍ ଚାଉଳ ଖାତାରେ ପଡ଼ିଛି କିନ୍ତୁ ଚାଉଳ ମିଳିନାହିଁ, ଏ ହଡ଼ପ କରିକି ଖାଉଛନ୍ତି। ଆଜି ସେଇ ସମସ୍ୟାକୁ ନେଇକି ଆଜି ଉତ୍ତେଜିତ ହେଇଛନ୍ତି ଲୋକମାନେ। ହଁ ସାର୍, ଫ୍ରି ଚାଉଳ ପାଇଛୁ ଯେ, କିନ୍ତୁ 2-3 ଜଣଙ୍କର ପାଇଛୁ, ଆଉ 2 ଜଣଙ୍କର ପାଇନୁ। କିନ୍ତୁ ଖାତାରେ ପଡ଼ିଛି କିନ୍ତୁ ଆମେ ଚାଉଳ ପାଉନୁ। ସାର୍, ସରକାର ନାଁ ଧରିକି ତ ଏମାନେ ଆଣୁଛନ୍ତି, କହିଲା ବେଳକୁ ଆମ ପାର୍ଟି ପାୱାର ଅଛି, ଆମେ ମନ୍ତ୍ରୀ ଅଛି, ଆମର ଚେୟାରମ୍ୟାନ୍ ଅଛି, ଆମେ ତୁମେ ଯାଅ ବାସୁଦେବପୁର ବିଡିଓ ପାଖକୁ ଯାଅ, ଏମ୍ଆଇ ପାଖକୁ ଯାଅ, ସପ୍ଲାଇ ଇନ୍ସପେକ୍ଟର ପାଖକୁ ଯାଅ। କାର୍ଡଧାରୀ ଯେତେବେଳେ କେନ୍ଦ୍ର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ପଚାରିଲେ, ହେଲେ ସେମାନେ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ସେପଟେ ଏ ଘଟଣା ସମ୍ପର୍କରେ ବ୍ଲକ ଯୋଗାଣ ନିରୀକ୍ଷକ ଅଭିଯୋଗ ପାଇଛୁ, କିନ୍ତୁ ତଦନ୍ତ ପରେ ଯାଇ ସତ୍ୟତା ଜଣାପଡ଼ିବ ବୋଲି ସେ କହିଛନ୍ତି। ଚାଉଳ 10 କିଲୋ ପାଇଛି, 35 କିଲୋ ଖାତାର ପଡ଼ିଛି, 10 କିଲୋ କିନ୍ତୁ ପଡ଼ିଛି, 10 କିଲୋ ଦେଇଛନ୍ତି, 35 କିଲୋ ଆଗ ମାସ ଫେବୃଆରୀ ମାସର ଚାଉଳଟାକୁ ପକାଇଛନ୍ତି, 35 କିଲୋ ପାଇଯାଇଛି, କିନ୍ତୁ ମୁଁ ପାଉନାହିଁ, ଖାତାର ପଡ଼ିଛି। କାହିଁ ଚାଉଳ ପାଉଛୁ କାହିଁ ପାଇଥିନେ ତ ଆଜି ଏତେ ବାଟ ଇଏ ହେଇଥାନ୍ତା କାହିଁକି? ଏଇ ତ ଚାଲିଛି ସବୁ। ବାସୁଦେବପୁର କୀର୍ତ୍ତି ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।